ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଆଜି ଆମେ ପଢ଼ିବା ସର୍ବନାମ। ଓକେ, ସର୍ବନାମ କାହିଁକି ପଢ଼ିବା? ୟା ପୂର୍ବରୁ ଆମେ ବିଶେଷ୍ୟ ପଢ଼ିଥିଲେ, ଆମେ ବିଶେଷଣ ପଢ଼ିବା କଥା, ବଟ୍ ଆମେ ସର୍ବନାମକୁ ଯାଇକି ତାପରେ ବିଶେଷଣ ପଢ଼ିଲେ ଟିକେ ବେଟର କନସେପ୍ଟ କ୍ଲିୟର ହେଇପାରିବ ଆମେ। ସେଥିପାଇଁ ଆମେ ଆଜି ସର୍ବନାମ ପଢ଼ିବା, ତାପରେ ଆମେ ବିଶେଷଣ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ବିଶେଷ୍ୟ ସାରି ସାରିଛେ, ଶବ୍ଦ ବର୍ଣ୍ଣ। ଯେଉଁମାନେ ବି ସେଇ ସବୁ ଭିଡ଼ିଓକୁ ଯାଇନାହାନ୍ତି ବା ଦେଖିନାହାନ୍ତି, ଆପଣମାନେ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରି ସେଠି ଆପଣମାନେ ଦେଖିପାରିବେ। ତ ଆଉ ଆପଣଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ। ସେଥିରୁ ମୋତେ ଟିକେ ମୋଟିଭେସନ୍ ମିଳିଲେ ମୁଁ ଆପଣଙ୍କ ପାଇଁ ବହୁତରୁ ବହୁତ ଏକ୍ସଟ୍ରା କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆଣିକି ଆସିବି। ଓକେ, ସୋ ହଁ, ଆଉ ଗୋଟେ ନୋଟିସ୍, ଆପଣମାନେ ଜାଣିଥିବେ ଯେ ଓଏଭିଏସ୍ର ଆଡ଼ମିଟ୍ କାର୍ଡ଼ ଆସି ସାରିଲାଣି। ଯେଉଁମାନେ ବି ଓଏଭିଏସ୍ର ଓଡ଼ିଆ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ମୋର୍ ସ୍ପିଡ୍ ଅପ୍ କରିଦିଅନ୍ତୁ, ଯାହାଫଳରେ କି ସେମାନଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ହେଇପାରିବ ଏବଂ ଆଗକୁ ଏମ୍ ସି କ୍ୟୁ ହିଁ ଆସିବ। ତେଣୁକରି ଓଏଭିଏସ୍ର ଏମ୍ ସି କ୍ୟୁ ମୁଁ ବହୁତ ଜଲ୍ଦି ଆଣିକି ଆସୁଛି। ଆପଣମାନେ ପ୍ରିପାରେସନ୍ ଚାଲନ୍ତୁ। ମୁଁ ଭାବୁଛି ଯେ ଏଇ ସବୁ କନସେପ୍ଟ ଭିଡ଼ିଓ ସହିତ ଏମ୍ ସି କ୍ୟୁ ମଧ୍ୟ ଆଣିକି ଆସିବି। ନେକ୍ସଟ କ୍ଲାସ୍ରେ ମୋଷ୍ଟ ପ୍ରୋବାବଲି ଏମ୍ ସି କ୍ୟୁ ଆଉ ଡିଟେଲ୍ସ କନସେପ୍ଟ ମଧ୍ୟ ରହିବ। ସୋ ଆଜି ଆମେ ସର୍ବନାମ ବିଷୟରେ ପଢ଼ିବା। ତ ଟିକେ ଦେଖିନେବା କ'ଣ ରହୁଛି ସର୍ବନାମରେ। ଓକେ, ସୋ ସର୍ବନାମ, ହଁ, ମୁଁ ପୁଣି ଥରେ କହିଦେଉଛି, ଆମର ଏଇଟା ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ ତତ୍ତ୍ୱମସୀ ଓଡ଼ିଆ। ଏଇଥିରେ ଜଏନ୍ କଲେ ଆପଣ ଡିଟେଲ୍ସ କନସେପ୍ଟର ପିଡିଏଫ୍ଟାକୁ ପାଇପାରିବେ। ଓକେ, ସର୍ବନାମ କାହାକୁ ସର୍ବନାମ କହନ୍ତି? ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହନ୍ତି। ଧରନ୍ତୁ ଗୋଟେ ନାଁ ଅଛି ରାମ। ଓକେ, ରାମ ବୋଲି ଗୋଟେ ନାଁ ଅଛି, ତା ବଦଳରେ ଯେଉଁ ପଦଟା ମାନେ ଲାଗିବ, ତାହାକୁ ଆମେ ସର୍ବନାମ କହନ୍ତି। ତା ବଦଳରେ କ'ଣ ଲାଗେ? କ'ଣ ହେଇପାରେ ଯେ ଧରନ୍ତୁ ରାମ ବଦଳରେ ସେ ଗୋଟିଏ ଭଲ ପିଲା। ରାମ ଗୋଟିଏ ଭଲ ପିଲା ବଦଳରେ ଆମେ କ'ଣ କହିବା? ସେ ଗୋଟେ ଭଲ ପିଲା। ତ ସେଇଟା କ'ଣ ହବ ନା ସର୍ବନାମ। ସାଧାରଣତଃ ଏହା ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତରେ ବ୍ୟବହୃତ ହୁଏ। ତ ସେ କହିବା କଥା ଯେ ଏଇଗୁଡ଼ାକ ସବୁ କାହା କାହା ଦ୍ୱାରା, କାହା କାହା ଅପୋଜିଟ୍ରେ ବ୍ୟବହୃତ ହୁଏ ନା ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ। ତାହେଲେ ଦେଖିବା, ଯଥା କ'ଣ ନା ବିଶେଷ୍ୟ ପରିବର୍ତ୍ତରେ ବ୍ୟବହୃତ ହେଲେ ସେ କହୁଛି, ଦଶରଥ ଅଯୋଧ୍ୟାର ରାଜା ଥିଲେ। ଓକେ, କାହା ବିଷୟରେ କହୁଛି ନା ଦଶରଥ। ଦଶରଥ ଏଠି ନାଁଟା ରହିଲା। ବିଶେଷ୍ୟ କିଏ ନା ଦଶରଥ। ଦଶରଥ ଯଦି ବିଶେଷ୍ୟ ହେଲେ, ତାଙ୍କର, ଏଇ ଯୋଉ ତାଙ୍କଟା ଆସିଲା, କାହା ବଦଳରେ ଆମେ ବସେଇଲେ ନା ଦଶରଥଙ୍କ ବିଷୟ ବଦଳରେ ବସେଇଲେ। କାହା ବଦଳରେ ବସେଇଲେ ନା ଦଶରଥଙ୍କ ବିଷୟ ବଦଳରେ ବସେଇଲେ। ଠିକ ଅଛି ନା ନାଇଁ? ତେଣୁ ସେଇ ଯୋଉ ତାଙ୍କ ଲଗେଇଲେ, ତାଟା କ'ଣ ନା ତାଙ୍କଟା ହେଉଛି ଗୋଟେ ସର୍ବନାମ ପଦ। ଏଇ ଯୋଉ ତାଙ୍କଟା ହେଉଛି ସର୍ବନାମ ପଦ। କାହା ବଦଳରେ ଲଗେଇଲେ ନା ବିଶେଷ୍ୟ ପରିବର୍ତ୍ତରେ ଲଗେଇଲେ। ସେଥିପାଇଁ ତାଙ୍କରଟା କ'ଣ ନା ସର୍ବନାମ ପଦ। ବିଶେଷଣ ପରିବର୍ତ୍ତରେ କ'ଣ ନା ଦୁର୍ଯ୍ୟୋଧନ ବଡ଼ ଅଭିମାନୀ ଥିଲେ, ମାତ୍ର ଯୁଧିଷ୍ଠିର ତାହା ନଥିଲେ। ଆଚ୍ଛା, ଏଇଠି ଆମେ ତ ବିଶେଷଣ ଉପରକୁ ଯାଇନେ, ତଥାପି ଆମେ ଦେଖିବା ଏଇଠି ଯୋଉ ଅଭିମାନୀଟା କ'ଣ ନା ବିଶେଷଣ ହେଲା। ବିଶେଷଣ ନେକ୍ସଟ କ୍ଲାସ୍ରେ ମୁଁ ବିଶେଷଣ ଭିଡ଼ିଓ ନେଇକି ଆସିବି। ବିଶେଷଣ ହେଉଛି କ'ଣ ନା ଅଭିମାନୀ। ଓକେ, ଅଭିମାନୀଟି ହେଉଛି ବିଶେଷଣ। ବିଶେଷଣ ବଦଳେ ମାନେ ଆମେ ଯେତେବେଳେ ପଚାରିଲେ ଦୁର୍ଯ୍ୟୋଧନ ବଡ଼ କ'ଣ ଥିଲେ, ସେଠି ଆସିଲା ଯେ ବିଶେଷଣ। ତେଣୁକରି ଅଭିମାନୀ, ଅଭିମାନୀ ବଦଳରେ କ'ଣ ଲାଗିଲା ନା ତାହା। ଏ ଯୋଉ ତାହା ଲାଗିଲା, କାହା ବଦଳରେ ନା ଅଭିମାନୀ। ତେଣୁକରି ତାହାଟା ହେଲା କ'ଣ ନା ବିଶେଷଣ ପଦରେ ଲାଗି ବଦଳରେ ଲାଗିଥିବା ସର୍ବନାମ। ଠିକ ଅଛି। ବାକ୍ୟାର୍ଥ ପରିବର୍ତ୍ତେ, ଓକେ, ଦେଖିବା କିଏ ନା ରାମ ବଡ଼ କୃପଣ, ଏହା କିଏ ନ ଜାଣେ। ମାନେ ରାମ ବଡ଼ କୃପଣ, ଏହା କିଏ ନ ଜାଣେ। ଏଇ ଯୋଉ କୃପଣଟା କ'ଣ ନା ବାକ୍ୟର ଅର୍ଥ। ଓକେ, କ'ଣ ଏଇଟା ବାକ୍ୟର ଅର୍ଥ। ତ ଏଇ ୟା ବଦଳ, ଏଇ କୃପଣ ବୋଲି, ଏଇ ଯୋଉ କାହା, ଏହା କିଏ ନ ଜାଣେ, କ'ଣ କିଏ ନ ଜାଣେ ନା କୃପଣ। ରାମ ଗୋଟେ କୃପଣ ବୋଲି କିଏ ନ ଜାଣେ। କାହା ବଦଳରେ ଲାଗେ ନା କୃପଣ ବା ରାମ ବଡ଼ କୃପଣ ଇଏରେ ଲାଗିଲା। ତେଣୁକରି ଏଇ ଯୋଉ ଟୋଟାଲ ବାକ୍ୟ, ଏଟାର ଟୋଟାଲ ବାକ୍ୟଟାକୁ ଏହା ବୁଝେଇଦେଲା। ଏହା ମାନେ କ'ଣ? ଏଇ ବାକ୍ୟ ବିଷୟରେ ସେ କହୁଛି, ଟୋଟାଲ ବାକ୍ୟାର୍ଥ ବିଷୟରେ ବୁଝେଇଦେଲା। ତେଣୁକରି ରାମ ବଡ଼ କୃପଣ କିଏ ନ ଜାଣେ ବା ରାମ ବଡ଼ କୃପଣକୁ ଏହାରେ ସେ ବୁଝେଇଦେଲା। ତେଣୁକରି ବାକ୍ୟାର୍ଥ ପରିବର୍ତ୍ତରେ ବ୍ୟବହୃତ ହେଲା ଏଠି ସର୍ବନାମ। ତେଣୁକରି ଆମେ ଜାଣିଲେ ଯେ ବିଶେଷ୍ୟ ବଦଳରେ ବ୍ୟବହୃତ ହେଇପାରେ, ବିଶେଷଣ ବଦଳରେ ବ୍ୟବହୃତ ହେଇପାରେ, ନୁହେଁ ତ ପୁରା ବା ବାକ୍ୟାର୍ଥ ବିଷୟରେ ବ୍ୟବହୃତ ହୋଇଥାଇପାରେ। ଓକେ, ତାପରେ ଆଗକୁ ଯିବା। ଓଡ଼ିଆରେ ବ୍ୟବହୃତ ସର୍ବନାମ ପଦମାନଙ୍କ ମଧ୍ୟରୁ ଅଧିକାଂଶ ସଂସ୍କୃତର ଆନିତ। ନିମ୍ନରେ କେତେକ ସଂସ୍କୃତ ସର୍ବନାମ ଏବଂ ସେମାନଙ୍କଠାରୁ ଆଗତ ଓଡ଼ିଆ ସର୍ବନାମ ଆକାର ଦେଖାଇ ଦିଆଗଲା। ସେ କେତେକ ଅବିକଳ ସଂସ୍କୃତ ପରି ବହୁତ। ଆଚ୍ଛା, ଗୋଟେ ଭଲ ଜିନିଷ ଆମକୁ ଏଇଠି ଆମେ ଜାଣିଲେ, ଏଇ ପିଡିଏଫ୍ଟିକୁ ମୁଁ କେଉଁଥିରେ ସେୟାର କରିବି ନା ଆମର ଯେଉଁ ଅଛି କ'ଣ ତତ୍ତ୍ୱମସୀ ଓଡ଼ିଆର, ଆପଣ ଟେଲିଗ୍ରାମରେ ଯାଇକି ଖାଲି ତତ୍ତ୍ୱମସୀ ଓଡ଼ିଆ ମାରିଲେ ମଧ୍ୟ ଆସିଯିବ। ଆଉ ମୁଁ ତ ସେ ଟେଲିଗ୍ରାମର ଲିଙ୍କ ମଧ୍ୟ ଆମ ଡେସ୍କ୍ରିପସନରେ ଦେଇଦେବି। ତ ଏଇ ଯେଉଁ ଜିନିଷ ଗୁଡ଼ିକ, ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଉଛି, ଏଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ। ଏଇଥିରୁ ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। କ'ଣ କ'ଣ ସେ ଦେଖେଇଲା ନା ସଂସ୍କୃତରେ କ'ଣ କହୁଛି ନା ଏଇଠି ରଖିଲା ସେ ଅସ୍ମଦ୍। ଯେଉଁମାନେ ବି ସଂସ୍କୃତ ଛୁଆ ସେମାନେ ଜାଣିଥିବେ, ଯେଉଁମାନେ ସଂସ୍କୃତ ପଢ଼ିଥିବେ, ମୋଷ୍ଟ ପ୍ରୋବାବଲି ସମସ୍ତେ ପଢ଼ିଥିବେ। ଅସ୍ମଦ୍ ଆମ୍ଭେ, ମୁଁ, ଆମେ, ତା ବଦଳରେ ଏଇ ସର୍ବନାମ। ଯୁଷ୍ମଦ୍ ତୁମ୍ଭେ, ତୁମେ, ତୁ। ଯଦ୍ ଯାହା, ଯେ, ଯେଉଁ। ତଦ୍ ତାହା, ସେ। ଏତଦ୍ ଏହା, ଏହି। ଏରା ସବୁ ଏଇ ଯେଉଁ ସାଇଡ଼ରେ ଯେଉଁଗୁଡ଼ା ରହିଲା, ଏଗୁଡ଼ା ଥିବ ଯଦି ଜାଣିବେ, ମନେ ରଖିବେ, ସେଇଟା କ'ଣ ନା ସର୍ବନାମ ପଦ। ଏପଟେ ସେମିତି ଲେଖିଲା ସର୍ବ ବଦଳରେ କ'ଣ ନା ସର୍ବ, ଏ ଅସ ଅଦସ୍ ବଦଳରେ କ'ଣ ନା ଏହି, ଏହା, ସହ, ସେଇ, ଅନ୍ୟ, ଆଉ, ଅପର, ଉଭୟ, ଆପଣ। ଠିକ ଅଛି, ଏଇ ସବୁ ଗୁଡ଼ାକ କ'ଣ ନା ସର୍ବନାମ ପଦ। ଓକେ, ବୁଝିପାରିଲେ? ଏଇଠି ରହିଲା ସେ, ତାହା, ଏହା, ଏହି, ଏଇ ସବୁ ଗୁଡ଼ାକ ହେଉଛି ସର୍ବନାମ ପଦ। ତାପରେ ଟିକେ ଦେଖିବା କ'ଣ କହୁଛି ନା ଏହି ସର୍ବନାମ ପଦମାନଙ୍କ ମଧ୍ୟରୁ ଅସ୍ମ, ଯୁଷ୍ମ, ତଦ୍, ଏତଦ୍ ପ୍ରଭୃତି କେତେକ ସମାସରେ ଓ ତଦ୍ଧିତ ପଦରେ ଓଡ଼ିଆରେ ଅବିକଳ ବ୍ୟବହୃତ ହୁଅନ୍ତି। ଠିକ, ସେ କହୁଛି ଯେ ଏଇ ସମାସ ଗୁଡ଼ିକ ଓଡ଼ିଆରେ ଅବିକଳ ବ୍ୟବହୃତ, ମାତ୍ର ସ୍ୱତନ୍ତ୍ର ଭାବରେ ସେମାନଙ୍କର ବାକ୍ୟରେ ବ୍ୟବହୃତ ହେବା ଦେଖାଯାଏ ନାହିଁ। ଯଥା ତଦ୍ଦିବସ, ଅସ୍ମଦେଶ, ତଦ୍ଦୀୟ, ଯୁଷ୍ମ, ଏଗୁଡ଼ା ସବୁ କହୁଛି ସେ ଡାଇରେକ୍ଟ ବ୍ୟବହୃତ ହୁଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ନୁହେଁ, କୌଣସି ସମାସରେ ବ୍ୟବହୃତ ହୁଏ, କେବଳ ସମାସରେ ବ୍ୟବହୃତ ହୁଏ, ଅନ୍ୟ କୌଣସି ଜାଗାରେ ନୁହେଁ। ସର୍ବନାମଙ୍କୁ ପ୍ରଧାନତଃ 5 ଶ୍ରେଣୀରେ ବିଭକ୍ତ କରାଯାଇପାରେ। କ'ଣ ନା ଦେଖିଦେବା ଟିକେ କାହାକୁ କ'ଣ କେତେଟା ପ୍ରକାରର ସର୍ବନାମ ଅଛି ନା ଅସ୍ମ, ଯୁଷ୍ମ, ତଦ୍ ଏହି 3 ସଂସ୍କୃତ ନାମ ସର୍ବନାମକୁ ଯଥାକ୍ରମେ ଆଗତଃ ମୁଁ, ତୁମ୍ଭେ, ସେ। ଅସ୍ମଦ୍ ମାନେ କ'ଣ? ମୁଁ, କ'ଣ ମୁଁ, ଯୁଷ୍ମଦ୍ ମାନେ ତୁମ୍ଭେ, ଠିକ ଅଛି, ତଦ୍ ମାନେ ସେ। କେବଳ ବ୍ୟକ୍ତି ପରିବର୍ତ୍ତେ ବ୍ୟବହୃତ ହୁଅନ୍ତି। ହଁ, ଏଇଟା ହେଲା ଠିକ। ଯେମିତି ମୁଁ ଉପରେ ଏକ୍ଜାମ୍ପଲ୍ ଦେଉଥିଲି ଯେ ରାମ, ରାମ ଗୋଟେ କ'ଣ ବ୍ୟକ୍ତି, ବ୍ୟକ୍ତି ବଦଳରେ କ'ଣ ଲଗେଇଲେ ନା ସେ। ଓକେ, ହଁ, ଧର ମୁଁ ନିଜେ ମୋ ନିଜ ବିଷୟରେ କହୁଛି, ରାମ ହେଉଛି ମୁଁ ନିଜେ, ତେଣୁକରି ସେଇଠି ଲଗେଇ ପାରିବା ଆମେ ମୁଁ। ଠିକ ଅଛି, ଧର ରାମ ସାମ୍ନାରେ ମୁଁ ଠିଆ ହେଇଛି, ରାମକୁ କହୁଛି, ତାହେଲେ ସେଠି କ'ଣ ଲଗେଇ ପାରିବା ନା ତୁମ୍ଭେ। ଏଇ 3ଟା କ'ଣ ନା ବ୍ୟକ୍ତି ବିଷୟରେ ୟୁଜ୍ ହୁଅନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ମୁଁ, ତୁମ୍ଭେ, ସେ, ମନେ ରଖିବେ ଏଇ 3ଟା ହେଉଛି ପୁରୁଷବାଚକ। ଧରନ୍ତୁ ସେ ଏଇଠି ଲେଖିଲା ମୁଁ ଯାଏ, ତୁମ୍ଭେ ଶୁଅ, ସେ ପଢ଼ନ୍ତି, ତାହେଲେ ଏଇଟା କୋଉଟା ସର୍ବନାମ ସବୁ? ମୁଁ, ଏଇଠି ଅଛି ତୁମ୍ଭେ, ଏଇଠି ଅଛି ସେ, ଏସବୁ ହେଲା ସର୍ବନାମ। ଆଗକୁ ବଢ଼ିବା। ସଂସ୍କୃତ କିମ୍ ଶବ୍ଦରୁ ଆଗତ କ'ଣ, କିଏ, କେଉଁ ଇତ୍ୟାଦି, ଏଗୁଡ଼ା ସବୁ କ'ଣ ନା କ୍ୱେଶ୍ଚିନ୍, ପ୍ରଶ୍ନବାଚକ। ଏଇସବୁ ଜିନିଷ ଇତ୍ୟାଦି ପଦଗୁଡ଼ିକୁ ସାଧାରଣତଃ ପ୍ରଶ୍ନ ପଚାରିବାରେ ବ୍ୟବହୃତ ହୁଅନ୍ତି। ଆମେ ଜାଣିଛେ ଏଇସବୁ ଜିନିଷ ଗୁଡ଼ାକ କ'ଣ, କିଏ, କେଉଁ, ତେଣୁ ଏଗୁଡ଼ିକ ପ୍ରଶ୍ନବାଚକ। ସେଇଟା ହେଲା ବ୍ୟକ୍ତିବାଚକ ସର୍ବନାମ, ଏଇଟା ହେଲା ପ୍ରଶ୍ନବାଚକ ସର୍ବନାମ। ଧର ଏଠି ଏକ୍ଜାମ୍ପଲ୍ ତାର ଦେଲା କ'ଣ ନା କିଏ ଆସୁଛି, ଏଠି କିଏ ସର୍ବନାମ ହବ ନା କିଏ। କ'ଣ ମାଗୁଛ, ଏଗୁଡ଼ା ସବୁ ସର୍ବନାମ। କ'ଣ, କାହାକୁ ଖୋଜୁଛ, ଏ କାହାକୁ ହେଲା ସର୍ବନାମ। ଠିକ ଅଛି, ତାପରେ ଗୋଟେ ହେଲା କ'ଣ ନା ବ୍ୟକ୍ତିବାଚକ, ଏବେ ହେଲା ପ୍ରଶ୍ନବାଚକ। ତାପରେ ଆମେ ପଢ଼ିବା କ'ଣ ଅଛି ନା ସଂସ୍କୃତ ତଦ୍, ଇଦମ୍, ଅଦସ୍ ଏହି 3 ଶବ୍ଦରୁ ଯଥାକ୍ରମେ ଆମେ, ତାହା, ଏହା, ଏହି ସର୍ବନାମ ଗୁଡ଼ିକ ଯାହା ଯାହା ପରିବର୍ତ୍ତରେ ବ୍ୟବହୃତ ସେମାନେ ନିର୍ଦ୍ଦେଶ କରନ୍ତି। ଆଚ୍ଛା, ଏଇଗୁଡ଼ାକୁ କ'ଣ କୁହାଯାଏ ନା ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁଠି ଆପଣମାନେ ନିର୍ଦ୍ଦେଶ ଦେଲେ, ସେ କହିଲେ ଯେ ଏହି ବହିଟି କାହାର, ବା ଏହି ବହିଟି କ'ଣ, ବା ଏହି ବହିଟି କ'ଣ ଓଡ଼ିଆ ବହି, ତ ସେଇ ଯେଉଁ ନିର୍ଦ୍ଦେଶ ଦେଲା ମାନେ ଆମେ ଦେଖେଇଲେ ଏହି, ଏହି, ସେଇଠି ଲାଗିଲା କ'ଣ ନା ସର୍ବନାମ କ'ଣ ନା ନିର୍ଦ୍ଦେଶାତ୍ମକ। ଆମେ ଦେଖାଉଛେ, କହୁଛେ ଜଣକୁ ଯେ ଏହି, ତ ତେଣୁକରି ଏଇଟା ହେଲା ନିର୍ଦ୍ଦେଶାତ୍ମକ। କେତେକ ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ଗୋଟିଏ ବ୍ୟତୀତ ଅନ୍ୟଟି ବାକ୍ୟର ଅର୍ଥ ବୁଝାଇବାକୁ ଅସମର୍ଥ। ଏହା ଏ ପ୍ରକାରର ସର୍ବନାମକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଏ। ଯଥା ଯେ ପରିମିତ ବ୍ୟୟ କରେ ସେ, ଧର ଯେ ପରିମିତ ବ୍ୟୟ ଗୋଟେ ଯଦି ଏଥିରୁ ଲାଗିବ, ଯେ ପରିମିତ ବ୍ୟୟ କରେ ସେ ଯଦି ନ ଲାଗିଲା ତାହେଲେ ୟାର ବାକ୍ୟର କିଛି ଅର୍ଥ ବୁଝେଇ ପାରିବନି। ତେଣୁ ଯେ ଆଉ ସେ ଏଠି କ'ଣ ହେଲେ ନା ସମ୍ବନ୍ଧବାଚକ, ଯେ ସହିତ ସେ ର ସମ୍ବନ୍ଧ ଅଛି। ସେଥିପାଇଁ ଯାହାକୁ ଭଗବାନ ରକ୍ଷା କରିବେ ତାହାର କିଏ, ଯାହାକୁ ସହିତ ତାହାର ଅଛି ସମ୍ବନ୍ଧ, ତେଣୁକରି ୟାକୁ ସମ୍ବନ୍ଧବାଚକ ବା ଆପେକ୍ଷିକ କୁହାଯାଏ। ପ୍ରଥମ ବାକ୍ୟରେ ଯେ ଓ ସେ ଏହି ଏ ଦୁଇ ସର୍ବନାମର ପରସ୍ପର ସମ୍ବନ୍ଧ ଅଛି। ଏ ବାକ୍ୟରେ ଅର୍ଥବୋଧ ନିମିତ୍ତ ଗୋଟିଏ ଅନେକ ଅନ୍ୟକୁ ଅପେକ୍ଷା କରୁଛି। ନିଶ୍ଚୟ ଆମେ ଯଦି ଯେ ନ ଲାଗିବ ତାହେଲେ ସେ ର କିଛି ଭ୍ୟାଲ୍ୟୁ ରହିବନି, ବା ସେ ନ ଲାଗିଲେ ଯେ ର କିଛି ଭ୍ୟାଲ୍ୟୁ ରହିବ ନାହିଁ, ବା ଯେ ର କିଛି ସମ୍ମାନ ରହିବ ନାହିଁ ମଧ୍ୟ କହିଲେ, ବା ଅପେକ୍ଷା ରହିବ ନାହିଁ ମଧ୍ୟ କହିଲେ ଚଳିବ। ଦ୍ୱିତୀୟ ବାକ୍ୟରେ ଯାହା ଓ ତାହାର ଦୁଇ ପଦର ପରସ୍ପର ସାପେକ୍ଷ। ଓକେ, ତାପରେ ସେହିପରି ଯେ ଯେତେ ଖାଇବ ତାକୁ ସେତେ ଦିଅ ବା ତେତେ ଦିଅ ସେ କହିଛି। ତାପରେ 5 ନମ୍ବରରେ ଦେଖିବା କୌଣସି, ୟା ପୂର୍ବରୁ କ'ଣ ପଢ଼ିଲେ ଆମେ ନା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ତାପରେ ନେକ୍ସଟ, କୌଣସି କୌଣସି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତରେ ବ୍ୟବହୃତ ହୋଇ ସଙ୍ଗେ ସଙ୍ଗେ ଦୁଇଟି ବାକ୍ୟକୁ ଯୋଗ କରିଥାନ୍ତି। ଏମାନେ ଏକାଧାରରେ ସର୍ବନାମ ଅବ୍ୟୟ କାର୍ଯ୍ୟ କରନ୍ତି। ଏମାନଙ୍କୁ ସମୁଚୟୀ ସର୍ବନାମ ବୋଲି କୁହାଯାଏ। ଯଥା ଏପରି ଲୋକ ନାହିଁ, ମାନେ ଯେ ମହାତ୍ମା ଗାନ୍ଧୀଙ୍କର ନାମ ଶୁଣି ନାହିଁ। ତେଣୁକରି ସେ କହୁଛି କ'ଣ ନା କୌଣସି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ସଙ୍ଗେ ସଙ୍ଗେ ଦୁଇଟି ବାକ୍ୟକୁ ଯୋଗ କରନ୍ତି। ଯେମିତି ସେ କହିଲା ଯେ ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀକୁ ଜାଣି ନାହିଁ ବା ନାମ ଶୁଣି ନାହିଁ। ଏଠାରେ ଯେ ଏହି ପଦଟି ଲୋକ ବିଶେଷ୍ୟ ପଦ ପରିବର୍ତ୍ତରେ ବସି ଏବଂ ଏପରି ଲୋକ ନାହିଁ ଏବଂ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ, ଏଇ ଦୁଇ ବାକ୍ୟକୁ ଯୋଗ କରୁଛି। କିଏ ନା ଯେ। ଏଇ ଯୋଉ ଯେଟି ରହିଲା ଏଇଟା କ'ଣ, ଏଇ ଏଇପରି ଲୋକ, ଏଇତକ ଏ ବାକ୍ୟ ଆଉ ଏ ବାକ୍ୟକୁ ଯୋଗ କରୁଛି। ଓକେ, ତେଣୁକରି କ'ଣ ୟାକୁ କୁହାଯାଏ ନା ସମୁଚୟୀ, ସମୁଚୟୀ ସର୍ବନାମ ବୋଲି ୟାକୁ ଆମେ କହିବା। ଠିକ ଅଛି, ଏତିକି ଥିଲା। ତାହେଲେ 5ଟା ଆମର କ'ଣ କ'ଣ ରହିଲା ନା 5ଟା ରହିଲା ସମୁଚୟୀ ସର୍ବନାମ, ତାପରେ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ, ତାପରେ କ'ଣ ରହିଲା ନା ପ୍ରଶ୍ନବାଚକ ସର୍ବନାମ, ତାପରେ ରହିଲା କ'ଣ ନା ବ୍ୟକ୍ତିବାଚକ। ଠିକ ଅଛି, 5ଟା ହେଇଗଲା ତ? ହଁ, ଦେଖିଦେବା ଆଉ ଥରେ ନା ବ୍ୟକ୍ତିବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ ଆଉ କ'ଣ ସମ୍ବନ୍ଧବାଚକ ବା ଆପେକ୍ଷିକ ବା ତାପରେ ହେଲା କ'ଣ ନା ସମୁଚୟ। ଏଇ 5ଟା ହେଲା ଆମର ସର୍ବନାମର ବିଭକ୍ତି ବା ସର୍ବନାମକୁ ଆମେ ବିଭକ୍ତ କରିଛେ ଏଇ 5 ଭାଗରେ। ଠିକ ଅଛି, ତ ବେଶୀ କିଛି ନଥିଲା, ଆପଣମାନେ ବୁଝିପାରିଥିବେ ଏଇ ଭିଡ଼ିଓରୁ। ଆଚ୍ଛା, ଲାଷ୍ଟରେ ଗୋଟେ ଦ୍ରଷ୍ଟବ୍ୟ ଦେଇଛି, ତାକୁ ଟିକେ ଦେଖିଦେବା। ଦୁହେଁ ତିନିହେଁ ପ୍ରଭୃତି ସଂଖ୍ୟାବାଚକ ଶବ୍ଦ ମଧ୍ୟ ସର୍ବନାମ ରୂପେ ବ୍ୟବହୃତ। ହଁ, ଏଇଟା ଏକ୍ସେପସନ୍। ସବୁବେଳେ ମନେ ରଖିଥିବା ଯେ ଆମେ ଏକ୍ସେପସନ୍କୁ ଟିକେ ବେଶୀ ପଢ଼ିଥିବା, କାହିଁକିନା ଏକ୍ସେପସନ୍ର ଆସିବାର ଚାନ୍ସ ବହୁତ ଅଛି। ଓକେ, ସମ୍ଭାବନା ବହୁତ। ଦୁହେଁ ତିନିହେଁ ପ୍ରଭୃତି ସଂଖ୍ୟାବାଚକ ଶବ୍ଦ ମଧ୍ୟ ସର୍ବନାମ ରୂପେ ବ୍ୟବହୃତ ହୁଅନ୍ତି। ଯଥା ମଧୁ ଓ ଯଦୁ ଭାଇ ଦୁହେଁ ଖେଳିବାକୁ ଗଲେ। ଏ ଦୁହେଁ କାହାକୁ, ଏ ଦୁଇଟା ବାକ୍ୟକୁ ଯୋଡ଼ିଲା। ମଧୁ ଓ ଯଦୁ ଦୁଇ ଭାଇ ଦୁହେଁ ଖେଳିବାକୁ, ସରି ଦେଖିବାକୁ ଏକାପରି। ତ ତେଣୁକରି ଏଇ ଦୁଇଟାକୁ ସେ ଯୋଡ଼ିଲା କିଏ ନା ଦୁହେଁ। ତେଣୁକରି ଇଏ ମଧ୍ୟ ସଂଖ୍ୟାବାଚକ ହବ। ଏଇଥିରୁ ହିଁ ମୋଷ୍ଟ ପ୍ରୋବାବଲି ପଢ଼ିପାରେ ଯେ ସଂଖ୍ୟାବାଚକ ଶବ୍ଦ ବା ମଧ୍ୟ ସର୍ବନାମ, କୌଣସି ପ୍ରକାର ସଂଖ୍ୟାବାଚକ ଶବ୍ଦକୁ ସର୍ବନାମ ଆମେ କହିପାରିବା। ତ ସେଠି ଦୁହେଁ ତିନିହେଁ ଏଇ ସବୁ ଗୁଡ଼ାକ ସଂଖ୍ୟାବାଚକ ସର୍ବନାମ ରୂପରେ ୟୁଜ୍ ହେଇପାରିବ। ସୋ ଆଜି ପାଇଁ ଏତିକି ଥିଲା, ଆଜି ପାଇଁ ଏତିକି ଥିଲା। ତ thank you everyone. ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତା ଫଳରେ କି ଆପଣମାନେ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ମୁଁ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ କମେଣ୍ଟ କରନ୍ତୁ। ଯଦି ବା କିଛି ଡାଉଟ୍ ରହୁଛି ଆପଣମାନେ ଆମର ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲକୁ ରେ କମେଣ୍ଟ କରିକି ଜଣାଇ ପାରିବେ ବା ଆମକୁ ମେଲ୍ କରିପାରିବେ। tattwamasi.learning@gmail.com ହେଉଛି ଆମର mail I D. Okay, please like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ କି ମୋତେ କିଛି ମୋଟିଭେସନ୍ ମିଳିଲେ ମୁଁ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିପାରିବି। ଧନ୍ୟବାଦ।